ସର୍ବପ୍ରଥମେ ପ୍ରଭୁଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼। ଆସନ୍ତୁ, ପ୍ରଭୁଙ୍କ ବିଷୟରେ ଆମେ କିଛି ଶିଖିବା, ଜ୍ଞାନର ଉପକାରିତା। ତ ଆମେ ଦେଖିବା ହିତୋପଦେଶ 4 ପର୍ବର 14ରେ ଫାଷ୍ଟ ପଢ଼ିବା। ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ପ୍ରେଜ୍ ଲର୍ଡ଼। ବହୁତ ସୁନ୍ଦର ବାକ୍ୟ। ପ୍ରଭୁ ଏ ବାକ୍ୟ ଦ୍ୱାରା କହିଛନ୍ତି ଆମମାନଙ୍କୁ, ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ। ପାପୀମାନେ ଯେଉଁ ପଥରେ ଯାଆନ୍ତି, ସେଇ ପଥରେ ଆମେ ଯିବା ଆଦୌ ଉଚିତ ନୁହେଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ତାଙ୍କର ବାଟ ଦେଇ ଯିବାରେ ମଧ୍ୟ ଆମେ ଚାଲିବା ଉଚିତ ନାହିଁ। କାହିଁକି? ଗୋଟେ ପାପୀମାନଙ୍କ ପଥ ଦେଇ ଆମେ ଯଦି ଗମନ କରୁ, ତାହେଲେ ଆମକୁ ମଧ୍ୟ ଲୋକ ଦେଖିଲେ ପାପୀ କହିଥାନ୍ତି। ଆଉ ଗୋଟେ ଦୁଷ୍ଟ ଲୋକମାନଙ୍କ ବାଟରେ ମଧ୍ୟ ଆମେ ଚାଲିକି ଗଲେ, ଆମକୁ ମଧ୍ୟ ଅନେକ ଲୋକ ଦୁଷ୍ଟ ହିଁ କହିଥାନ୍ତି। ତ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ମୁଁ ବହୁତ ସୁନ୍ଦର ବୁଝାଇଛନ୍ତି। ତ ନେକ୍ସଟ ଦେଖିବା, 15ରେ ଦେଖିବା, ତାହା ପରିତ୍ୟାଗ କର। ବହୁତ ସୁନ୍ଦର ବାକ୍ୟ। ତାହା ଆମେ ଏ ପ୍ରଥମରେ ପଢ଼ିଲୁ, ତାହା ପରିତ୍ୟାଗ କର କହୁଛନ୍ତି। ତହିଁର ନିକଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ। ପୁନର୍ବାର କହୁଛନ୍ତି, ତହିଁରୁ ନିକଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ। ବିମୁଖ ମାନେ ଆମେ କ'ଣ ବୁଝୁ? ସେ ପଛ ଘୁଞ୍ଚା ମାରିକି ଆମେ ପଳେଇ ଆସିବା। ସେ ବାଟରେ ଆମେ ଯିବା ନାହିଁ। କାହିଁକି ଯିବା ନାହିଁ ଆମେ? ତାର ନେକ୍ସଟରେ ଦେଖିବା, 16ରେ ପଢ଼ିବା, ଯେହେତୁ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ, ପୁଣି କାହାକୁ ପତିତ ନ କରାଇଲେ ସେମାନଙ୍କ ନିଦ୍ରା ଭାଙ୍ଗିଯାଏ। ବହୁତ ସୁନ୍ଦର ବାକ୍ୟ, ସିମ୍ପଲ। ଯେହେତୁ କୁକ୍ରିୟା ନ କଲେ, ପାପୀ ଲୋକମାନେ, ଦୁଷ୍ଟ ଲୋକମାନେ କୁକ୍ରିୟା ନ କଲେ ସେମାନେ ଶୟନ କରନ୍ତି ନାହିଁ। ସେମାନେ ଶୋଇପାରନ୍ତି ନାହିଁ ଭଲସେ, ଆଉ ସେମାନେ ଶାନ୍ତିରେ ଶୟନ ମଧ୍ୟ କରନ୍ତି ନାହିଁ। କାହିଁକି ନା ସେମାନଙ୍କୁ ନିଦ ମଧ୍ୟ ଆସିନଥାଏ। ପୁଣି କାହାକୁ ପତିତ ନ କରାଇଲେ ସେମାନେ ନିଦ୍ରା ଭାଙ୍ଗିଯାଏ। କାହାକୁ ମଧ୍ୟ ଇନସଲ୍ଟ କରବାର ଅଛି, ନହେଲେ ପତିତ, ପତିତ ମାନେ ଇନସଲ୍ଟ କରାଇବାଟା। ଆଉ କାହାକୁ ମଧ୍ୟ ସେମାନେ କୁକ୍ରିୟା ମାନେ ଖରାପ ବ୍ୟବହାର, ଖରାପ ବାଟରେ ନେବାର, ଖରାପ ରାସ୍ତାରେ ସେମାନଙ୍କର କାମ ହେଲା ଏମିତି। ତ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମକୁ ବହୁତ ସୁନ୍ଦର ଜ୍ଞାନ ଦେଇଛନ୍ତି। ତ ଏ ବାକ୍ୟ ଦ୍ୱାରା ଆମେ ଆଗକୁ ବଢ଼ିବା, ଏ ବାକ୍ୟକୁ ଆମେ ମାନିବା, ତାହେଲେ ଆମେ ସତ୍ୟ ପଥରେ ଆମେ ଯାଇପାରିବା। Praise Lord, all of you. ପ୍ରଭୁ ଏ ଛୋଟିଆ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।